ପାରାଦ୍ୱୀପରେ ପହଞ୍ଚିଲେ କେନ୍ଦ୍ର ସ୍ୱାଧୀନ ରାଷ୍ଟ୍ର ଜାହାଜ ଚଳାଚଳ ଓ ରାସାୟନିକ ମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଏ। ଗତକାଲି ବିଳମ୍ବିତ ରାତିରେ ଦିନିକିଆ ଗସ୍ତରେ ଆସି ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିବା ପରେ ଆଜି ସକାଳୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଛି। ସେ ପ୍ରଥମେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଗେଟ୍ ୱେସିନ୍କୁ ଗସ୍ତ କରିଥିଲେ। ଏହାପରେ ବୃକ୍ଷରୋପଣ, କଲ୍ୟାଣ ମଣ୍ଡପ ଉଦ୍ଘାଟନ ଓ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେଇ ସାଇକେଲ ଯୋଗେ ବନ୍ଦର ପ୍ରଶାସନିକ ଭବନକୁ ଯିବାର ମଧ୍ୟ ଯାଇଥିଲେ। ସେଠାରେ ଏକ ରିଭ୍ୟୁ ମିଟିଂରେ ଯୋଗ ଦେଇ ଅପରାହ୍ନରେ ଭୁବନେଶ୍ୱରରେ ଫେରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ବାସ୍ତବିକ ଏକ ବଡ଼ ଆହ୍ୱାନ ଓ ସାଇକେଲ ଚାଳନା ଫଳରେ ନିଜେ ଫିଟ୍ ରହିବା, ଇନ୍ଧନ ବଞ୍ଚିବ ଓ ପ୍ରଦୂଷଣ ସମସ୍ୟା କମିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ପାରାଦୀପ ମେରି ଏକ ରେଗୁଲାର ଭିଜିଟ୍ ହେ। ପାରାଦୀପ ମେ ଡେଭଲପମେଣ୍ଟ ବର୍କ ଚାଲ ରହେ ହେ ଔର ଜୋ ଅପରଚୁନିଟି ହେ ଉସକା ବିସ୍ତାର ସେ ସମଝନେ କେ ଲିଏ ଉସକୋ ବିସ୍ତାର ସେ ରିଭ୍ୟୁ କରନେ କେ ଲିଏ ଆଜ ମୁଝେ ୟହାଁ ଆନା ହୁଆ ହେ। ଅଗଲେ ଦିନୋ ମେ ପାରାଦୀପ ପୋର୍ଟ କା ଫ୍ୟୁଚର ବହୁତ ଅଚ୍ଛା ହେ ଔର ବହୁତ ଆଗେ ବଢ଼େଗା। ଇସକେ ଆଧାର ପର ୟହାଁ ପାରାଦୀପ କେ ନଜଦିକ କ୍ଷେତ୍ର ମେ ବି ଡେଭଲପମେଣ୍ଟ ହୋଗା ଔର ଏମ୍ପ୍ଲୟମେଣ୍ଟ ଜେନେରେସନ ବି ହୋଗା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।